ଆଜି ଶୁଣିବା ସୁପ୍ରସିଦ୍ଧ ବ୍ୟଙ୍ଗକାର ଫତୁରାନନ୍ଦଙ୍କର ଏକ ବ୍ୟଙ୍ଗ ଗଳ୍ପ। ମେଡିକାଲ କଲେଜରେ ମେହେର ଜୟନ୍ତୀ। ଘଣ୍ଟା ଘଣ୍ଟା ପରି ପ୍ରତିବର୍ଷ ଥରେ ଲେଖାଏଁ ମେହେର ଜୟନ୍ତୀ ଓଡ଼ିଶାକୁ ଆସେ। କବି ସାହିତ୍ୟିକ ତଥା ସାହିତ୍ୟପ୍ରେମୀମାନେ ସେହି ଦିନଟି ଉତ୍ସବରେ କଟାନ୍ତି। ବହୁ ସଭା ସମିତିର ଆୟୋଜନ ହୁଏ। ତରୁଣ ବକ୍ତାମାନେ ଦୁଇ ଚାରି ଦିନ ଆଗରୁ କାଦୁଅ ଚିପି କୋଚିଆ ଧରିଲା ପରି ବିଷୟବସ୍ତୁ ପାଇବା ପାଇଁ ମେହେର ଗ୍ରନ୍ଥାବଳୀ ଘାଣ୍ଟି ବସନ୍ତି ଓ ଠିକଣା ସମୟରେ ଖାଳେଇ ଭିତରୁ ଘଡ଼ଘାଳ କରି ମାଛ ଗୁଡ଼ାକ କାଢ଼ି ପକାଇଲା ପରି ପେଟରୁ ମେହେରଙ୍କ ବିଷୟରେ ଜ୍ଞାନ ଗୁଡ଼ାକ ଓକାଳି ପକାଇବାକୁ ଉହୁଙ୍କି ରହିଥାନ୍ତି। ବୁଢ଼ା ଧୋତଡ଼ା ବକ୍ତାମାନେ ମେହେରଙ୍କୁ କିପରି ନୂଆ ଭାବରେ ସଜାଇ ଲୋକଙ୍କୁ ଦେଖାଇବେ ସେଥିଲାଗି ନିଜ ନିଜ ମୁଣ୍ଡକୁ ଦହି ହାଣ୍ଡି ମନ୍ଥିଲା ପରି ମନ୍ଥିବାରେ ଲାଗିପଡ଼ନ୍ତି। ଭାବପ୍ରବଣ ଛାତ୍ରମାନେ ଭବିଷ୍ୟତରେ ମେହେରଙ୍କ ପରି ହେବାକୁ ମନେ ମନେ ସରସ୍ୱତୀଙ୍କୁ ପ୍ରାର୍ଥନା କରନ୍ତି। ମୋଟ ଉପରେ ଚୋରା ବସନ୍ତ ଆସିଲେ ଦେହ ଉଲୁସିଲା ପରି କବି ସାହିତ୍ୟିକମାନଙ୍କ ଦେହ ମେହର ଜୟନ୍ତୀ ଆଗମନରେ ଉଲୁସି ଉଠେ। ସମସ୍ତେ ଉଣା ଅଧିକେ ଜୟନ୍ତୀକୁ ସାଦର ଅଭ୍ୟର୍ଥନା ଜଣାନ୍ତି। ସେ ବର୍ଷ ମେହର ଜୟନ୍ତୀ ଆସୁ ଆସୁ ଦୈବାତ ମେଡିକାଲ କଲେଜ ଭିତରେ ପଶିଗଲା। ମାଳିକୁ ଛେଳି ଅଡ଼ୁଆ ଡାକ୍ତର ତଥା ଡାକ୍ତରୀ ଛାତ୍ରମାନେ ଜୟନ୍ତୀକୁ ହଠାତ୍ ପଶିଯିବାର ଦେଖି ଟିକେ ହଡ଼ବଡ଼ ହେଇଗଲେ ସତ, କିନ୍ତୁ ଦବିଗଲେ ନାହିଁ। ଯେଉଁମାନେ ଲୋକଙ୍କ ଗଲା ଆସିଲା ବେଳେ ଦବି ଯାଆନ୍ତି ନାହିଁ ସେମାନେ କି ମେହେର ଜୟନ୍ତୀକୁ ଦେଖି ଦବିଯିବେ? ଡାକ୍ତର ତଥା ଡାକ୍ତରୀ ଛାତ୍ରମାନେ ଠିକ୍ କଲେ ମେହେର ଜୟନ୍ତୀ ଅଲବତ୍ ପାଳିବେ, ପୁରା ଦମରେ ସଜାସଜି କରି ପାଳିବେ। ସେମାନଙ୍କୁ ଯେ ମେହେର ଜୟନ୍ତୀ ପାଳି ଆସେ ତାହା ଅନ୍ତତଃ ସାହିତ୍ୟିକମାନଙ୍କୁ ଦେଖାଇଦେବା ଦରକାର। ତେଣୁ ଠିକ୍ ହେଲା ବାହାରର ଜଣେ ବଡ଼ ସାହିତ୍ୟିକଙ୍କୁ ସାଙ୍ଗେ ସାଙ୍ଗେ ନିମନ୍ତ୍ରଣ କରି ଅଣାଇବାକୁ ହେବ। କେତେଜଣ କହିଲେ ଯେ ସୁସ୍ଥ ସବଳ ସାହିତ୍ୟିକ କେହି ମେଡିକାଲ ଭିତରକୁ ଆସିବାକୁ ରାଜି ହେବେ ନାହିଁ। ଜଣେ କହିଲା କିଛି ପରବା ନାହିଁ, ଯେଉଁ ସାହିତ୍ୟିକର ପେଟମରା ଥିବ ଓ ଖେଞ୍ଚି ହେଉଥିବ ତାକୁ ନିମନ୍ତ୍ରଣ କରିବା ମାତ୍ରେ ଧାଇଁ ଆସିବ, ବେଶୀ ଖୋଜିବାକୁ ପଡ଼ିବ ନାହିଁ, କାରଣ ଅଧିକାଂଶ ସାହିତ୍ୟିକଙ୍କ ପେଟକୁ ମାରେ। ଦୁଇଜଣ ଚାଲିଗଲେ ନିମନ୍ତ୍ରଣ କରିବାକୁ, ଆଡ଼େ ପୁଣି ଘର ସଜା ହେବ, ଆଉ ସମୟ ନାହିଁ। ଅଧ୍ୟାପନା କୋଠରୀ ବା ଲେକ୍ଚର ହଲ୍ର ଫାଟକ ଦୁଇ ପାଖରେ ଯୋଡ଼ାଏ କଙ୍କାଳ ବା ସ୍କେଲିଟନ୍ ଠିଆ କରାଗଲା। ଉଭୟଙ୍କ ହାତକୁ ନମସ୍କାର କରିବା ଭଙ୍ଗୀରେ ରଖି ସୂତା ବାନ୍ଧି ଦିଆଗଲା। ମୁଣ୍ଡ ଉପରକୁ ଦୁଇଟା ଜାନୁ ହାଡ଼ ଛକି ପକାଇ ତା ଆଗକୁ ଗୋଟିଏ ମୁଣ୍ଡ ହାଡ଼ ବା ସ୍କଲ୍ ରଖାଗଲା। ତା ତଳକୁ ଲେଖାଗଲା ସ୍ୱାଗତ। ପାଖରେ ଠିଆ ହୋଇ ଦେଖୁଥିବା ବେଳେ କେତେକ ବାହାରର ଲୋକେ ଗୁଣୁଗୁଣୁ ହୋଇ କହୁଥାନ୍ତି, ଅଳପେ ସେ ଜମ ଘରକୁ ସ୍ୱାଗତ କରୁଛନ୍ତି, କୋଉ ବୋକଡ଼ ଜାଣୁ ଜାଣୁ ତା ଭିତରକୁ ପଶିବ। ଅବଶ୍ୟ ତାଙ୍କ କଥା କାହାକୁ ଶୁଭୁ ନଥିଲା। ଘର ଭିତରଟା ପୁଣି ତ ସଜା ହେବ, ରକ୍ତ କଣିକାର ବଡ଼ ବଡ଼ ରଙ୍ଗୀନ କାନ୍ଥ ଛବି ସବୁ ଚାରିପାଖରେ ମରାଗଲା, ନାଲି ନେଳି ହୋଇ ସେଗୁଡ଼ିକ ବଡ଼ ସୁନ୍ଦର ଦେଖାଗଲା। ମେହେରଙ୍କ ଛବିକୁ ରଖିବା ଲାଗି ଗୋଟାଏ ଭଲ ଟେବୁଲ ଦରକାର ପଡ଼ିଲା। ସଙ୍ଗେ ସଙ୍ଗେ ଅପରେସନ କୋଠରୀରୁ ଗୋଟିଏ ବଡ଼ ଚକଚକିଆ ଟେବୁଲ ଆସିଗଲା, ତା ଉପରେ ଦୁଇ ଗଜ ଗଜକନା ଚିରିକିରି ବିଛାଗଲା ଓ ତା ଉପରେ ହାଡ଼ ଯୋଡ଼ା ଦଣ୍ଡା ବା ସ୍ଲିଣ୍ଟ ଢିରା ଦିଆ ହୋଇ ମେହେରଙ୍କର ଗୋଟିଏ ଛବି ଥୁଆଗଲା। ସଭାପତିଙ୍କ ପାଇଁ ଗୋଟିଏ ଭଲ ଚୌକି ଦରକାର, ଦାନ୍ତଭଙ୍ଗା ଘରୁ ଦାନ୍ତଭଙ୍ଗା ଚୌକିଟା ଆଣି ଥୋଇଦେଲେ। ତାପରେ ଟେବୁଲ ଉପରେ ଫୁଲଦାନୀ ଥୁଆ ହେଲା ପରି ଭ୍ରୂଣ ସାଇତା ହୋଇଥିବା କେତେଗୁଡ଼ାଏ କାଚର ବୁୟମାଣି ରଖିଦେଲେ। ସଜାସଜି ସରିଛି କି ନାହିଁ, ଦୁଇଜଣ ଛାତ୍ର ବିକୃତ ମୁଖ ବିଶିଷ୍ଟ ଓ ପେଟକୁ ଦୁଇ ହାତରେ ଚିପି ଧରିଥିବା ଜଣେ ସାହିତ୍ୟିକଙ୍କୁ ଘେନି ଆସି ପହଞ୍ଚିଗଲେ। ଏଡ଼ି ଚଞ୍ଚଳ ଜଣେ ସାହିତ୍ୟିକ ମିଳିଯିବାର କାରଣ ବୁଝୁ ବୁଝୁ ଜଣାଗଲା ଯେ ଦୁଇଜଣ ଛାତ୍ର ସାହିତ୍ୟିକ ଖୋଜି ଯାଉ ଯାଉ ଡାକ୍ତରଖାନା ଫାଟକ ପାଖରେ ତାଙ୍କୁ ରିକ୍ସାରେ ବସି ପେଟ ଚିପି ଧରି ମୁହଁକୁ ନିଶାଡ଼ି ଆସୁଥିବାର ଦେଖିଲେ। ଆଉ ସହର ଭିତରକୁ ଯିବା ଦରକାର ପଡ଼ିଲା ନାହିଁ, ଦୈବ ଅନୁକୂଳ ହେଲେ ସିନା ଏମିତି ଖାଳେଇ ଭିତରେ ମାଛ ଆସି ଛାଏଁ ଛାଏଁ ପଶିଯାଏ। ପେଟ ମରା ପାଇଁ ଡାକ୍ତରଖାନାକୁ ଔଷଧ ନେବାକୁ ଆସୁଥିଲେ, ହାବୁଡ଼ି ଗଲାରୁ ଦୁହେଁ ତାଙ୍କ ପାଖକୁ ଯାଉଥିଲେ ବୋଲି କହି ନିମନ୍ତ୍ରଣଟା କରିଦେଲେ। ସେ ବି କଥାଟା ରଖିଲେ, ଭଲ ଔଷଧ ମିଳିବ ବୋଲି ରାଜି ହୋଇ ଦୁହିଁଙ୍କ ସାଙ୍ଗରେ ଆସିଗଲେ। ଘର ଭିତରକୁ ପଶୁ ନ ପଶୁଣୁ କଙ୍କାଳ ଓ ଖପୁରୀମାନଙ୍କର ସ୍ୱାଗତ ଦେଖି ସାହିତ୍ୟିକ ଛାନିଆରେ ହୁରୁଡ଼ିଲେ। ମନେ ମନେ ଭାବିଲେ ଅଧ୍ୟ ପ୍ରାତରେ ବାନିଷ୍ଠ ଦର୍ଶନମ ଜାତମ, ଯାହା ହଉ ଭଦ୍ରତା ଖାତିରରେ ସେ ଭାବ ଦମନ କରି ଭିତରକୁ ଗଲେ। ତା ଉପରେ ପୁଣି ଦାନ୍ତ ଓପଡ଼ା ଚୌକି,
ଏ ଚୌକି ସହ ଆଗରୁ ଥରେ ସେ ପରିଚିତ ହୋଇଥିଲେ। ଅଲକ୍ଷରେ ତାଙ୍କ ଜିଭଟା ସବୁ ଦାନ୍ତମୂଳ ଠିକ୍ ଅଛି କି ନାହିଁ ତା ପରୀକ୍ଷା କରି ଦେଖିନେଲା। ସେ ଚୌକି ଉପରେ ବସିବାକୁ କୁନ୍ଥୁ କୁନ୍ଥୁ ହେଉଥିଲେ ସୁଦ୍ଧା ବିଧି ତାଡ଼ନାରେ ବାଧ୍ୟ ହୋଇ ବସିଲେ। ଟେବୁଲ ଉପରେ ଫୁଲଦାନୀ ପରି ଥୁଆ ହୋଇଥିବା କାଚର ବୋୟମ ସବୁ ଦେଖି ତାଙ୍କ ମୁଖ ବିକୃତି ଟିକେ ବେଶୀ ବଢ଼ିଗଲା। ପେଟ ବେଶୀ ମାରୁଛି ଭାବି ଜଣେ ଗରମ ପାଣିର ଥଳି ପେଟ ଉପରେ ଲଦିବାକୁ ଆଉ ଦୁଇଟା ବଟିକା ଖାଇବାକୁ ଦେଲେ। ପେଟ ବେଦନା ଉଣା ପଡ଼ିବାରୁ ସେ ଟିକେ ଟେକି ଟେକି ହୋଇ ବସିଲେ। ମାମୁଲି ରୀତିନୀତିରେ ସଭା ଆରମ୍ଭ ହେଲା। ପ୍ରଥମେ ଜଣେ ଡାକ୍ତର ଉଠି ବକ୍ତୃତା ଆରମ୍ଭ କଲେ। ସଭାପତି ଓ ବନ୍ଧୁବର୍ଗ, ଯେଉଁ ମହାତ୍ମାଙ୍କର ଜୟନ୍ତୀ ଆଜି ପାଳିତ ହେଉଛି ସେ ଓଡ଼ିଶାର କନ୍ଦି ବିକନ୍ଦିରେ ଭଲ ଭାବରେ ଜଣାଶୁଣା। ଓଡ଼ିଶାରେ ଏପରି ସ୍ଥାନ ଥାଇପାରେ ଯେଉଁଠାରେ କି ଗୋଟିଏ ହେଲେ ଡାକ୍ତର ନଥିବେ, କିନ୍ତୁ ଏପରି ସ୍ଥାନ ନାହିଁ ଯେଉଁଠି ସ୍ୱର୍ଗତ କବି ଗଙ୍ଗାଧର ମେହେରଙ୍କୁ କିଏ ଜାଣିନଥିବ। ଯେଉଁଦିନ ଆଧୁନିକ ପିଣ୍ଡତତ୍ତ୍ୱ ବା ଆନାଟମିର ଜନକ ମହାତ୍ମା ହେନରି ଗ୍ରେ ଇହଲୀଳା ସମ୍ବରଣ କଲେ, ସେହିଦିନ ଠାରୁ ଠିକ୍ ଏକ ବର୍ଷ ଏକ ମାସ ଚବିଶ ଦିନ ପରେ କବି ଜନ୍ମଗ୍ରହଣ କଲେ। ଯେଉଁ ଜିଲ୍ଲାରେ ରୌଦ୍ରାଘାତ ବା ହିଟ୍ ଷ୍ଟ୍ରୋକ୍ ଗ୍ରୀଷ୍ମ ଦିନରେ ପ୍ରବଳ ଭାବରେ ଦେଖାଦିଏ, ଯେଉଁ ଜିଲ୍ଲାରେ ପ୍ରସିଦ୍ଧ ଆନାଟମି ଅଧ୍ୟାପକ ସ୍ୱର୍ଗୀୟ ସନାତନ ପୂଜାରୀ ଜନ୍ମଗ୍ରହଣ କରିଥିଲେ, ସେହି ଜିଲ୍ଲା ଅର୍ଥାତ୍ ସମ୍ବଲପୁର କବିଙ୍କୁ କ୍ରୋଡ଼ରେ ଧରି ଧନ୍ୟ ହୋଇଥିଲା। ବାଲ୍ୟକାଳରେ ସୁଷମ ଖାଦ୍ୟର ଅଭାବ ହେତୁ ତାଙ୍କର ଶରୀର ପୁଷ୍ଟ ନଥିଲା। ଜୀବନିକା ଘ ବା ଭିଟାମିନ୍ ଡିର ଅଭାବ ବିଶେଷ ଭାବରେ ପରିଲକ୍ଷିତ ହୋଇଥିଲା। ଏହି ହେତୁ ଚୁନାଭାବ ବା କ୍ୟାଲସିୟମ ଡେଫିସିଏନ୍ସି ହୋଇଥିବା ସମ୍ଭବ। ପିଲାଦିନେ ଖେଳୁ ଖେଳୁ ସେ ଏଥର ପଡ଼ିଯାଇଥିଲେ। ଅଳ୍ପ ଆଘାତରେ ସୁଦ୍ଧା ତାଙ୍କର ଅସ୍ଥି ଚଡ଼କି ଯାଇଥିଲା। ଏହା କ୍ୟାଲସିୟମ ଡେଫିସିଏନ୍ସି ନୁହେଁ ତ ଆଉ କ'ଣ। ଯୁବାବସ୍ଥା ବେଳକୁ ତାଙ୍କ ଶରୀର ଠିକ୍ ହୋଇ ଆସିଥିଲା। ପ୍ରାକୃତିକ ନିୟମମାନ ପାଳିବାରୁ ଶରୀର ବେଶ ପୁଷ୍ଟ ହୋଇ ଆସିଥିଲା। ଅଧିକ ସମୟ ବୟନ କାର୍ଯ୍ୟରେ ଲିପ୍ତ ରହିବାରୁ ତାଙ୍କର ମେରୁଦଣ୍ଡର ବକ୍ରତା ସାମାନ୍ୟ ବଢ଼ିଥିଲା। ଥରେ ତାକୁଡ଼ିରେ ତାଙ୍କ ଆଙ୍ଗୁଠି ଫୁଟିଯାଇ ବିଷାକ୍ତ ବା ସେପ୍ଟିକ୍ ହୋଇଗଲା। ଏହି ସମୟରେ ଜଣେ ଚୁଙ୍ଗୁ ଚୁଙ୍ଗିଆ ଛାତ୍ର ଉଠିପଡ଼ି କହିଲା, କାହିଁ ପେନସିଲିନ୍ ଇଞ୍ଜେକ୍ସନ୍ ଦେଲେ ନାହିଁ, ନହେଲେ ସୁଲଫୋନାମାଇଡ୍ ଅନ୍ତତଃ ଖାଇବାକୁ ଦେଇପାରିଥାନ୍ତେ, ପୂର୍ବ ବକ୍ତା କହିଚାଲିଲେ। ସେତେବେଳେ ଏହି ଦୁଇଟି ବିଖ୍ୟାତ ଔଷଧ କିନ୍ତୁ ଆବିଷ୍କୃତ ହୋଇନଥିଲା। ଯାହା ହେଉ, ଦେହର ପ୍ରତିରୋଧ ଶକ୍ତି ଓ ତୁଟକା ତୁଟକିରେ ସେ ଆରୋଗ୍ୟ ଲାଭ କଲେ। ଥରେ ତାଙ୍କ ଘର ପୋଡ଼ିଗଲା। ନିଆଁ ଲିଭାଇବାକୁ ଯାଇ ତାଙ୍କ ଶରୀରର ବହୁ ଜାଗାରେ ପୋଡ଼ିଯାଇଥିଲା। ସେହି ଚୁଙ୍ଗୁଚୁଙ୍ଗିଆ ପୁଣି ଉଠି କହିଲା, ଟ୍ୟାନିକ୍ ଏସିଡ୍ ମଲମ ବା ଜେଲି ଦିଆହୋଇଥିଲା ତ? ପୂର୍ବ ବକ୍ତା କହିଲେ, ନା, ସେ ସମୟରେ ଟ୍ୟାନିକ୍ ଏସିଡ୍ ବାହାରିଥିଲେ ସୁଦ୍ଧା ପୋଡ଼ା ଘାରେ ତାର ଉପକାରିତା କେହି ଜାଣିନଥିଲେ। ରନ୍ଧା ନଡ଼ିଆ ତେଲ ଦ୍ୱାରା ତାଙ୍କର ସମସ୍ତ ପୋଡ଼ା ଘା ଭଲ ହୋଇଗଲା। ଏଥିପାଇଁ ତାଙ୍କର ପିତା ଚୈତନ୍ୟ ଦେବ ଓ ମାତା ସେବତୀ ଦେବୀ ଅତ୍ୟନ୍ତ କାତର ହୋଇପଡ଼ିଲେ। 1307 ସାଲ ଉତ୍କଳ ସାହିତ୍ୟର ସପ୍ତମ ସଂଖ୍ୟାରେ ସେ ଏହା କି ପୃଥିବୀ ଶବ୍ଦ ଶୀର୍ଷକ ଏକ ପ୍ରବନ୍ଧ ଲେଖିଥିଲେ। ତାଙ୍କ କାନକୁ ଭୋଁ ଭୋଁ ଶବ୍ଦ ହେଉଥିବାରୁ ସେ ଭ୍ରମବଶତଃ ଏପରି ଲେଖିଥିଲେ, ମୁନିରାଞ୍ଚ ମତିଭ୍ରମ। ତାଙ୍କର ଏପରି କାନ ଭୋଁ ଭୋଁ ହେବା ସ୍ନାୟବିକ ଦୌର୍ବଲ୍ୟର ଲକ୍ଷଣ। ଯାହା ହେଉ, କାଳର ଘାତ ପ୍ରତିଘାତ ମଧ୍ୟରେ ତାଙ୍କ ଶରୀର 4/4/1924 ପର୍ଯ୍ୟନ୍ତ ଜୀବନ ସଂଗ୍ରାମରେ ଲିପ୍ତ ଥିଲା। ସେହିଦିନ ଓଡ଼ିଶାବାସୀ ଜାଣିଲେ ଯେ ତାଙ୍କର ନମସ୍ୟ କବି ଆଉ ନାହାନ୍ତି। ଶ୍ରୋତାଙ୍କ ଭିତରୁ ଗୁଞ୍ଜନ ଉଠିଲା, କ'ଣ ହୋଇଥିଲା ତାଙ୍କର, କିପରି ସେ ମରିଗଲେ? ବକ୍ତା କହିଲେ, ସେଇଠାରେ ଇତିହାସ ଆଣ୍ଠେଇ ପଡ଼ିଛି। ଗୋରାମାନେ ସେ ସମୟରେ ଶାସକ ଥିଲେ, ଆମ ଦେଶର ରତ୍ନମାନଙ୍କୁ ଖାତିର କରୁନଥିଲେ। ଯଦି ତାଙ୍କୁ ସେଠାରେ କୌଣସି ଡାକ୍ତରଖାନା ପଠାଯାଇଥାନ୍ତା, ତେବେ ହୁଏତ କବି ଆହୁରି 10 ବର୍ଷ ବଞ୍ଚି ରହିଥାନ୍ତେ। ଯଦି ସେଠାକୁ କୌଣସି ଡାକ୍ତର ପଠାଯାଇଥାନ୍ତା, ତେବେ ହୁଏତ କବି ଆହୁରି 10 ବର୍ଷ ବଞ୍ଚି ରହିଥାନ୍ତେ। କିନ୍ତୁ କ୍ୱାକ୍ମାନେ ଅର୍ଥାତ୍ ଗାଉଁଲି ଅଶିକ୍ଷିତ ବୈଦ୍ୟମାନେ ସବୁ ସାରିଦେଲେ। ତାଙ୍କର କ'ଣ ହୋଇଛି ତାହା ଜାଣିପାରିଲେ ନାହିଁ, ଡାଇଗ୍ନୋସିସ୍ ହୋଇପାରିଲା ନାହିଁ, ଚିକିତ୍ସା ଯାହା ହୋଇଥିବ ତାହା ସହଜରେ ଅନୁମୟ। କ୍ୱାକ୍ମାନେ ତାଙ୍କୁ ଖାଇଗଲେ। ସେମ୍ ସେମ୍ ବୋଲି ଶ୍ରୋତାଙ୍କ ଭିତରୁ ଚିତ୍କାର ଉଠିଲା। ଜଣେ କହିଲେ, ଆଜିକାଲି ହୋଇଥିଲେ ସେ କ୍ୱାକ୍ମାନଙ୍କୁ ନିକଟସ୍ଥ ବତୀଖୁଣ୍ଟରେ ଝୁଲାଇ ଦେଇଥାନ୍ତୁ। ସେ ସମୟର ଶାସକମାନଙ୍କୁ ଧିକ୍ ଗୋଳମାଳ ଭିତରେ ସେ ବକ୍ତା ବସିପଡ଼ିବାରୁ ଆଉ ଜଣେ ଠିଆ ହୋଇ କହିଲେ,
କ୍ଲୋରୋଫର୍ମର ବାଷ୍ପ ଯେପରି ଅତିଶୀଘ୍ର ଚାରିଆଡ଼େ ଖେଳେଇ ହୋଇଯାଏ, ମହାକବି ମେହେରଙ୍କର କବିତାର ମାଧୁରୀ ଓଡ଼ିଶା ସାରା ସେହିପରି ଖେଳେଇ ହୋଇଯାଇଥିଲା। କେବଳ ସେତିକି ନୁହେଁ, କବିତାର ଆମୋଦ କ୍ଲୋରୋଫର୍ମ ବାଷ୍ପ ପରି ସମସ୍ତଙ୍କୁ ସମ୍ମୋହିତ କରିପକାଇଥିଲା। ଜିଭରେ ଟିକେ ସାକାରିନ୍ ମାରିଦେଲେ ମିଷ୍ଟତା ଯେପରି ଦୀର୍ଘକାଳ ଅନୁଭୂତ ହେଉଥାଏ, ସେହିପରି ମେହେରଙ୍କ କବିତା ପଢ଼ିଲେ ତାଙ୍କର ମଧୁରତା ବହୁ ସମୟ ଯାଏ ମନରେ ଲାଗି ରହିଥାଏ। ତାଙ୍କର ପ୍ରଣୟବଲ୍ଲରୀ କାବ୍ୟ ଠିକ୍ ଅଫିମ ପରି ବାରମ୍ବାର ପଢ଼ିବାକୁ ଇଚ୍ଛା ହୁଏ, ଛାଡ଼ି ହୁଏ ନା। ଏଥିରେ ଯେଉଁ ସ୍ଥାନଟିରେ ଶକୁନ୍ତଳା ଓ ଶାପଗ୍ରସ୍ତ ଦୁଷ୍ମନ୍ତଙ୍କର ଭେଟ ବର୍ଣ୍ଣିତ ହୋଇଛି, ତାହା ଭାଇନମ୍ ଗାଲିସାହି ପରି ଆକର୍ଷଣୀୟ। ଆପଣମାନେ ଜାଣିଥିବେ, ଭାଇନମ୍ ଗାଲିସାହି ପ୍ରଥମେ ଉତ୍ତେଜନା ଆଣେ ଓ ପରେ ଅବସାଦ ଆଣିଦିଏ। ଶକୁନ୍ତଳାଙ୍କ ପତିଗୃହକୁ ଗମନ ଓ ପତିଙ୍କର ତାଙ୍କୁ ପ୍ରତ୍ୟାଖ୍ୟାନ ସେହିପରି ହୋଇ ନାହିଁ କି? ଶକୁନ୍ତଳାଙ୍କ ପାଖରେ ଥିବା ପ୍ରିୟମ୍ବଦା ଓ ଅନୁସୟା ଠିକ୍ ଆମ ଗାଇନେକୋଲୋଜିଷ୍ଟଙ୍କ ପାଖେ ଦୁଇଟି ନର୍ସଙ୍କ ପରି ଦେଖାଯାଆନ୍ତି। ଗୋଟିଏ ବିଷୟ ଛାଡ଼ିଦେଲେ କାବ୍ୟଟି ସର୍ବାଙ୍ଗ ସୁନ୍ଦର ହୋଇଛି। ଅରଣ୍ୟ ବର୍ଣ୍ଣନା ହୋଇଛି ଭଲ, ଅରଣ୍ୟ ବର୍ଣ୍ଣନା ଭଲ ହୋଇଛି ସତ, କିନ୍ତୁ ପାତାଳ ଗରୁଡ଼, ସିଙ୍କୋନା, କୋଚିଳା, ଛତିଆନା, ସତମୂଳି, ସୁନାମୁଖୀ ଇତ୍ୟାଦି ହଜାର ହଜାର ବନୌଷଧିର ବର୍ଣ୍ଣନା କୁତ୍ରାପି ଦେଖାଯାଏ ନାହିଁ। ଅଥଚ ଏ ମୂଲ୍ୟବାନ ଔଷଧ ଗୁଡ଼ିକ ଆମ ବଣରେ ଭର୍ତ୍ତି ହୋଇ ରହିଛି। ଏହା ଛଡ଼ା ମେହେରଙ୍କ ବିରୁଦ୍ଧରେ ଆଉ କିଛି କହିବାକୁ ନାହିଁ। ସେ ବକ୍ତା ବସୁ ନ ବସୁଣୁ ଆଉ ଜଣେ ଉଠି ପଡ଼ି ଆରମ୍ଭ କରିଦେଲେ, କବିଙ୍କର ତପସ୍ୱିନୀ ବଡ଼ ମର୍ମନ୍ତୁଦ, ବ୍ରୋମାଇଡ୍ ପରି ଅବସାଦକ, ବେଶୀ ପଢ଼ିଲେ ମେଲାନକୋଲିଆ ହୋଇଯାଇପାରେ। ତାଙ୍କର ଭାରତୀ ଭାବନା କିନ୍ତୁ ବଡ଼ ଚମତ୍କାର। ସେ ସମୟର ବ୍ରିଟିଶ ଶାସକମାନଙ୍କୁ ଏହା ଠିକ୍ କୁଇନାନ୍ ପରି ଲାଗିଥିଲା, ଏଥିପାଇଁ ସେମାନେ ମଧ୍ୟ କବିଙ୍କୁ ପକଡ଼ିଥିଲେ। କିନ୍ତୁ ଭାଇନମ୍ ଇପିକାକର ଦ୍ୱିବିଧ କ୍ରିୟା ଥିଲା ପରି ତହିଁରେ ଦ୍ୱିବିଧ ଅର୍ଥ ଥିବାରୁ କବି ଅଳ୍ପକେ ରକ୍ଷା ପାଇଯାଇଥିଲେ। କବି ସେମାନଙ୍କୁ ଠିଆ ଚିତା ଲଗାଇ ଦେଇଥିଲେ। ଧାନ, ମୁଗ, ଗହମ, ପାନ ଇତ୍ୟାଦି କୃଷିଜାତ ଦ୍ରବ୍ୟ ବିଷୟରେ କବି ଲେଖିବା ଦ୍ୱାରା ସୁୟ ଉଦ୍ଭିଦ ପ୍ରିୟତାର ପରିଚୟ ଦେଇଛନ୍ତି। କିନ୍ତୁ ଦୁଃଖର କଥା, ସେ କୌଣସି ପ୍ରକାର ଔଷଧ ଗଛ ବିଷୟରେ କିଛି ଲେଖିଲେ ନାହିଁ। କୃଷକମାନଙ୍କର ଅତି ପରିଚିତ ମୁଥା ସମ୍ବନ୍ଧରେ ଅନ୍ତତଃ କିଛି ଲେଖିବାର ଥିଲା। ମୁଥା ଗୋଟିଏ ଅତି ଉପାଦେୟ ଔଷଧ, ଆଡ଼େ ବକ୍ତୃତା ଚାଲିଥାଏ, ସାଡ଼େ ସଭାପତି ମନରେ ଭାବୁଥାନ୍ତି, ହେ ଭଗବାନ ଏହି ଔଷଧ ମୁଷଧରୁ କବି ରକ୍ଷା ପାଇଯାଆନ୍ତୁ, ତାଙ୍କ ଦେହରେ ଏ ଡାକ୍ତରୀ ଛୁଆଙ୍କର ଛୁରୀ ଯେପରି ନ ବାଜୁ। ସଭାଶେଷରେ ସେ ବକ୍ତୃତା ଦେଲେ। ଯାହା ହେଉ, ଆପଣମାନଙ୍କର ଦୃଷ୍ଟି ସାହିତ୍ୟର ଯେଉଁ ଅଂଶରେ ପଡ଼ିଛି ତାହା କାହାରି ଆଖିରେ ପଡ଼ିନଥିଲା। ସାହିତ୍ୟରେ ଯଦି କେଉଁଠାରେ କିଛି କ୍ଷତ ହୁଏ, ତେବେ ଆପଣମାନେ ନିଶ୍ଚୟ ତାକୁ ଲୋସନ ପାଣିରେ ଧୋଇ ଗଜ୍ ବ୍ୟାଣ୍ଡେଜ୍ରେ ବାନ୍ଧିଦେବେ, ଏଥିରେ ମୋର ଆଉ ସନ୍ଦେହ ନାହିଁ। ଏଇ ଯେଉଁ ପେଟମରା ମୋତେ ସାହିତ୍ୟ ଚର୍ଚ୍ଚାରେ ବାଧା ଦେଉଛି, ତାହା କଥା ଆପଣମାନେ ଟିକେ ଚଞ୍ଚଳ ବୁଝନ୍ତୁ। ସଭାପତି ଷ୍ଟ୍ରେଚର୍ରେ ମେଡିକାଲ ୱାର୍ଡକୁ ବୁହା ହୋଇଯିବା ପରେ ସଭା ଭଙ୍ଗ ହେଲା।